ଶ୍ରୀମଦ୍ ଭଗବତ୍ ଗୀତା ଜ୍ଞାନର ଭଣ୍ଡାର ତାମସିକ ମାନସିକତାରେ ଜାଗ୍ରତ କରାଇଥାଏ ପବିତ୍ରତାର ସକାରାତ୍ମକ ଚିନ୍ତାଧାରା। ବର୍ତ୍ତମାନ ସାମାଜିକ ପରିବେଶରେ ଶ୍ରୀମଦ୍ ଭଗବତ୍ ଗୀତାର ଅମୃତବାଣୀ ଏକ ଆଲୋକ ବର୍ତ୍ତିକା ତୁଲ୍ୟ ପ୍ରତୀୟମାନ ହୁଏ। ଏହି ବାଣୀକୁ ପ୍ରଚାର କରିବାର ଦୃଢ଼ ସଂକଳ୍ପ ନେଇଛୁ ଆମେ ଆଶା ପ୍ରଦୀପ ସମ୍ବାଦପତ୍ର। ତେବେ ଆସନ୍ତୁ ସେହି ପବିତ୍ର ଜ୍ଞାନର ପୀଠରେ ପ୍ଲାବିତ କରାଇଦେବା ଆମର ପଞ୍ଚ ଆତ୍ମାକୁ ପଞ୍ଚ ମନକୁ। କବି ଡକ୍ଟର ପ୍ରସନ୍ନ କୁମାର ପାଟସାଣୀ ଏବଂ ଆଇନଜୀବୀ ପ୍ରଶାନ୍ତ ବର୍ମାଙ୍କ ଦ୍ୱାରା ନିସ୍ତୃତ ଏହି ଅମୃତବାଣୀ ଆସନ୍ତୁ ଶୁଣିବା। 38 नंबर श्लोक में कृष्ण भगवान को अर्जुन कह रहे हैं, यद्यपोते न पश्यन्ति लोभपः तचेतसः कुलक्षय कृतं दोषं मित्रदोहे च पातकं कथं न ज्ञास्नाभिः पापदस्मानि वर्तितुं कुलक्षय कृतं दोषं प्रपश्यावि जनार्दन। ଯଦ୍ୟପି ଲୋଭ ବଶ୍ୟତଃ ପ୍ରଚିତ ହୋଇଥିବା ଏହି ଲୋକେ କୁଳକ୍ଷୟ ଜନିତ ଦୋଷ ଓ ମିତ୍ର ଦୋହର ପାପ ଜାଣିପାରୁନାହାନ୍ତି, ତଥାପି ହେ ନାର୍ଦ୍ଦନ, କୁଳନାଶ ହେତୁ ଉତ୍ପନ୍ନ ଦୋଷକୁ ଜାଣିପାରୁଥିବା ଆମେମାନେ ଏପରି ପାପରୁ ଦୂରେଇ ଯିବାକୁ ବିଚାର କାହିଁ ନ କରୁ। କୁଳକ୍ଷୟ ପ୍ରାଣଶ୍ୟନ୍ତି कुलधर्म सनातन धर्म नष्टे कुल कृष्ण मधर्म विभविच्युत। कुलनाश हेले सनातन धर्म नष्ट हो जाए, धर्मनाश हो गले समुदाय कुलरे पाप मध्य विशेष भाव व्यापी जाए। अधर्मा विभवात् कृष्ण प्रदुष्यन्ति कुलस्त्रिय स्त्रीषु दुष्टा सुभाष्णेय जायते वर्णशंकर। हे कृष्ण, पाप अधिक बढ़ीगले कुल स्त्री माने अत्यंत दूषित हो जाती। हे वाष्णेय, स्त्री माने दूषिता हो गले वर्णशंकर उत्पन्न हुए। शंकर नरका योग कुलज्ञानकुलस्य च पतन्ति पितरो हस्यं लुप्तपिण्डोदकक्रिया। वर्णशंकर कुलनाशकारी मानु तथा कुल को नरक को नहीं जीवा लगे लगी ही जन्म होता है। पिंड क्रिया ओ जलदान क्रिया लुप्त हेवारु पितृलोक माने साध ओ तर्पण रु वंचित हुई प्राप्त हुई। देशरे तौ कुलज्ञानं वर्णशंकरकारकौ उच्छेदन्ते जाति धर्म कुलधर्मश्च सस्वतः। वर्णशंकरकारक दोषरु कुलघातक मानंकर सनातन कुलधर्म ओ जाति धर्म नष्ट हो जाए। उत्सल्ल कुलधर्माणां मनुष्याणां जनार्दन नरके नियतं वासो ଭବତିତ୍ୟନୁଶୁଷ୍ୟମ। ହେ ଜନାର୍ଦ୍ଦନ, ଯେଉଁମାନଙ୍କର କୁଳଧର୍ମ ନଷ୍ଟ ହୋଇଯାଏ ସେମାନଙ୍କର ଅନିଶ୍ଚିତ କାଳ ପର୍ଯ୍ୟନ୍ତ ନରକବାସ ହୁଏ ବୋଲି ଆମେ ଶୁଣି ଆସିଛୁ। ଅବତ୍ ମହାତ୍ମାପଂ କର୍ତ୍ତୁବ୍ୟବସ୍ଥିତା ବୟମ୍ ଯଦ୍ରାଜ୍ୟ ସୁଖେନ କିନ୍ତୁ ସ୍ୱଜନ ମୁଦ୍ୟତଃ। ହାଏ କି ଦୁଃଖର କଥା, ଆମେମାନେ ବୁଦ୍ଧିମାନ ହୋଇ ମଧ୍ୟ ମହାପାପ କରିବାକୁ ପ୍ରସ୍ତୁତ ହୋଇଯାଉଛୁ। ରାଜ୍ୟ ସୁଖ ପ୍ରାପ୍ତି ଲୋଭରେ ଆମେ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ମାରିଦେବା ପାଇଁ ଉଦ୍ୟତ ହୋଇଯାଉଛୁ। ଯଦି ମାମ ପ୍ରତାରକଂ ମା ଶସ୍ତ୍ର ଶସ୍ତ୍ର ପ୍ରଣୟ ଧୃତରାଷ୍ଟ୍ର ଗଣେ ହନ୍ୟୁ ସନ୍ୟକ୍ଷେମନ୍ତର ଭବେତ୍। ଯଦି ମୋ ପରି ନିଶସ୍ତ୍ର ଯଦି ଓ ପ୍ରତିକାର ରହିତ
ଲୋକଙ୍କୁ ଧୃତରାଷ୍ଟ୍ରଙ୍କର ଶସ୍ତ୍ରଧାରୀ ପୁତ୍ରମାନେ ଯୁଦ୍ଧରେ ମାରିଦିଅନ୍ତି, ତେବେ ବି ତାହା ମୋ ପକ୍ଷରେ ଅଧିକ ମଙ୍ଗଳକର ହେବ। ସଞ୍ଜୟ ଉବାଚ ଏବ ମୁକ୍ତ ଅର୍ଜୁନ ସଂକେ ରଥପସ୍ତ ଉପବିଶତ୍ ବିଶୁଜ୍ୟ ସସରଂ ଚାପଂ ଶୋକ ସଂଦିଗ୍ଧ ମାନସ। ସଞ୍ଜୟ କହିଲେ, ରଣଭୂମିରେ ଶୋକରେ ବିଘ୍ନ ମନା ଅର୍ଜୁନ ଏପରି କହି ବାଣ ସହିତ ଧନୁ ତ୍ୟାଗ କରିଦେଇ ରଥର ପଛପଟେ ଯାଇ ବସି ପଡ଼ିଲେ। ଓଂ ତସ୍ମଦୀପି ଶ୍ରୀମଦ୍ ଭଗବତ୍ ଗୀତା ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟଂ ଯୋଗ ଶାସ୍ତ୍ରେ ଶ୍ରୀ କୃଷ୍ଣ ଅର୍ଜୁନ ସମ୍ବାଦେ ଅର୍ଜୁନ ବିଷାଦ ଯୋଗ ନାମ ପ୍ରଥମାଧ୍ୟାୟ।